சந்தாகாரம் புஷகசேனம் பத்மநாபம் சுரேஷம் விஸ்வாதாரம் ககனசதசம் மேகவர்ணம் சுபாங்கம் லக்ஷ்மீகாந்தம் கமலநயனம் யோகிவேதானகம்யம் வந்தே விஷ்ணுன் பவபயஹரம் சர்வே லோகேகநாதம் ஜெய ஜெகநாத். பந்துகன், ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣ ମହାପୁରୁଷ ଜଗନ୍ନାଥ ବଳଭଦ୍ର ମା ଭଗବତୀ ସୁଭଦ୍ରାଙ୍କର ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣ। ଆଜି ମହାପ୍ରଭୁ ଶ୍ରୀଅଙ୍ଗରେ ଦେବହ ସ୍ନାନ ପୂର୍ଣ୍ଣମୀ ଆଶିଷ ସ୍ନାନ ମନ୍ତ୍ରରେ ମହାପ୍ରଭୁ ସ୍ନାନ କରିବେ ଏବଂ ମୁକ୍ତିମଣ୍ଡପର ପ୍ରତ୍ୟକ୍ଷ ବ୍ରାହ୍ମଣମାନେ ସତୀଷ୍ଠ ବ୍ରାହ୍ମଣମାନେ ମହାପ୍ରଭୁଙ୍କୁ ସ୍ନାନ କରିବେ ଏବଂ ସେବାୟତମାନେ ମହାପ୍ରଭୁଙ୍କର ସ୍ନାନ କରିବେ ମହାପ୍ରଭୁଙ୍କୁ ଏବଂ ଗରାବଡ଼ ସେବାୟତମାନେ ସୁନା କୁଅରବାଣୀ ମହାପ୍ରଭୁଙ୍କୁ ସୁଗନ୍ଧ ଜଳ ଢାଳ। ତେଣୁ ଏଇ ଦିବ୍ୟ ଦିନ ମହାପ୍ରଭୁ ନିଜେ ମହାପ୍ରଭୁ ସମସ୍ତଙ୍କ ପଥିତ ଭାବନ ମହାପ୍ରଭୁ ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ କରିବେ। ସେ ଶିଖ ହେଉ, ସେ ମୁସଲିମ ହେଉ, ସେ ହିନ୍ଦୁ ହେଉ, ସେ ଯେକୌଣସି ଧର୍ମର ହେଉ, ମହାପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ କରିବେ। ଦେବତାମାନେ ହେଉଛି ପଥିତ ଭାବନ। ଏଇ ଦେବତାଙ୍କ ସ୍ଥାନ ପୂର୍ଣ୍ଣମୀ ଯୋଗୁଁ ଆଜି ଦେବତାଙ୍କ ସ୍ଥାନ ନିଜେ ମହାପ୍ରଭୁ ଚଳନ୍ତି ପ୍ରତିମା ନିଜେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଇ ଦିବ୍ୟ ଦିନ ଆଜି ହେଉଛି ମହାପ୍ରଭୁଙ୍କର ମଧ୍ୟ ହାତୀବେଶ ହେବ। ଆଜ୍ଞା ଆସନ୍ତୁ ଏ ଦିବ୍ୟ ଦିନରେ ସମସ୍ତେ ମହାପ୍ରଭୁ ଦର୍ଶନ କରିକି ନିଜର ଶାନ୍ତ ଚିନ୍ତା କରିବା ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଭଗବାନ ପ୍ରଭୁ ଆପଣଙ୍କର ଦିନଟି ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।